गुड मॉर्निंग एवरीवन, आज होउची 26 एप्रिल। सबुदिन पर सकाळ सुख देश विदेश अनेक गुड़िया खबर रही, जेपरिकी काली योजना, पीएम किसान योजना, एलपीजी गैस, छात्र छात्री को मिलिब टंका, पेंशन योजना भाई अनेक गुड़िया खबर रही। जदि आपण मैंने आम चैनल को नुआ कर सकाल देश विदेश खबर देखापी चाहते चैनल को नुआ कर चैनल को निश्चित भाव सब्सक्राइब कर रखु। चलंतु दर्शक बंधु न्यूज उपरे नजर पकेबा। दर्शक बंधु प्रथम खबर टी आसला पाणीपाग नी सूचना मिली। समुद्र उपकूल एवं उल्घन जिला को उत्तर ओडिशा रे दक्षिण केतक जिले में वज्रपात रहिबो एवं 40-50 किमी बेगरे पवन आशंका रही। केतक जिला गुड़िक कुआपथर माड़ हो पारे। 24-25 काल वैश्विकर प्रभाव रही। तेज सूचना अनुसार 25 तारीख को नहीं शनिवार अधिक मात्रा रे एबे ताको रहिबो। परवर्ती खबर टी आसला एबे कालिया जुने चासी भाई मानक पाई खुश खबर। राज्य एबे कृषकों आय एबे वृद्धि करा गला। सूचना देचंती राज्य सरकार मार्केटिंग डेल्युएशन जरिया रे अनाथन फसल किणाबिका राज्य को नहीं सरकार एबे 100 कोटी कॉर्पोरेशन पांडी व्यवस्था करिसंती, जो थे कि अनाधान फसल पाई मिलिब एवं प्रोत्साहित। तेरे राज्य सरकार व्यवसायी राज्य चाष और चाषी समुदिन एक नुआ नियम आई जावर्त खबर टी आसला एलपीजी गैस धारी बड़ खुशी खबर। एणिकी 5 टकर मिलिब एलपीजी गैस सिलिंडर। सूचना अनुसार मुख्यमंत्री अशोक गेल बीपीएल कार्ड मध्यम 5 टकर एलपीजी गैस जोगे देवाई। प्रधानमंत्री जोजना को नहीं हितकारी 5 टकर मिलिबो एलपीजी गैस सिलिंडर बोली बड़ घोषणा कर अशोक गेलेटर नामक जड़े मुख्यमंत्री। परवर्ती खबर टी आसला सुकन्या समिति योजना को नहीं केन्द्र सरकार बड़ निष्पत्ति। प्रति झील को एवं 50,000 टंका फेब्रुआरी 1 बजेट घोषणा कर योजना। क्षुद्र झील मैने कि समस्या पड़ते योजना लाभदायक हो पारे। 10 वर्ष किंबा उद्धत बालिका शिशु ही खाता खोली पारे। 250 आरंभ कर सर्वतक 1,50,000 टंका विनियोग करें। वर्तमान सुकन्या समिति योजना सुध दे 7.6%। यही सुध आकार रे मुख्यमंत्री नरेंद्र मोदी प्रति झील मान 50,000 टंका आकार दे। परवर्ती खबर टी आसला छात्र छात्री बड़ खुशी खबर। पोस्ट ऑफिस रे बाहर 4,869 पद्धति। जनवरी मास 27 तारीख रु ऑनलाइन प्रक्रिया आवेदन हो सारी। फेब्रुवरी मास 16 तारीख रे सप्ताह हेबो। छात्र छात्री वयस सीमा 18-40 वर्ष होइतिले। आवश्यक छात्री माने इच्छुक थिले वेबसाइट माध्यम रे अप्लाई करि परिबे। परवर्ती खबर आसला किसान क्रेडिट कार्ड थिले एबे चासी मान को मिलिबो 3,00,000 टंका पर्यंत लोन। 7% सुधरे उपलब्ध रही। जदि आपण टंकारु ठीक समय रे फेस करुचंती तेबे आपण 3% रियायती माध्यम रे पाइबे। एहिपरि भाबे कृषक माने केवल 4% सुधरे पाउचंती, जहा कि धारा वैसरे एबे समस्त को किसान क्रेडिट कार्ड रे एबे 1,60,000 टंका पर्यंत ऋण जोगे देबे सरकार। परवर्ती खबर आसला महिला मानक पाई खुश खबर। एणिकी प्रति मास रे मिलिबो 1,000 टंका। राज्य रे होउ किंबा केन्द्र होउ सिसिठरु आरंभ करि वृद्धा माने एई छुरे कार्य करि होइ परिबे। जदि आपणकर निकटस्थ बैंक अछि ताले से बैंक रे वर्तमान महिला माने पूर्वर यही खुशी खबर सामना को आसी, जो थी कि महिला माने प्रति मास रे 1,000 टंका वर्षक 12,000 टंका मिलिबो। अर्थात से मानक प्रति मास तरफ 12,000 टंका मिलिबो। यही योजना को नहीं आपण माने जेकोसी बैंक रे नहीं पारे। परवर्ती खबर आसला चाषी भाई बड़ खुशी खबर। शौचालित पंप सहित एवं विद्युत शक्ति पूरा मागणा रहिबो। सौर शक्ति व्यवसायी ठारु भल जिनसटी है परिवेश प्रदूषण करना
ଓ ଯେଉଁଠାରେ ଶସ୍ତାରେ ଏବେ ଔପନିକ ଶକ୍ତି ଉତ୍ସ କରିପାରିବେ। ତେବେ କୃଷିମାନଙ୍କୁ ନେଇ ଭାରତ ସରକାର ଏବେ ସୌଚାଳିତ ପମ୍ପସେଟ୍ ଆଣିଛି। ସୋଲାର ପମ୍ପସେଟ୍ ଯୋଜନାରେ ଉତ୍ପାଦନ କରିଛନ୍ତି, ଯେଉଁଥିରେ କି ଚାଷୀମାନେ ସରକାର ଏଥିରେ ଦେଉଛନ୍ତି 30% ସବସିଡ଼ି ଦିଆଯିବ। ଯେଉଁମାନେ ଏହି ସୋଲାର ପମ୍ପସେଟ୍କୁ ଆଣିବେ ଆଉ ସେଥିରେ 30% ସବସିଡ଼ି ମିଳିବ। ପରବର୍ତ୍ତୀ ଖବରଟି ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାକୁ ନେଇ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 13ତମ କିସ୍ତି ଖାତାକୁ ନ ଆସିଥିଲେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କ ପୂର୍ବରୁ ଉପହାର ଦେଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ସମସ୍ତ ଖାତାକୁ 27 ଫେବୃଆରୀରେ 2000 ଟଙ୍କା ବଣ୍ଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କର୍ଣ୍ଣାଟକରେ ଏବେ ବେଲଘାପିରେ ଯୋଜନା ଅଧୀନରେ 16 କୋଟିରୁ ଅଧିକ ଟଙ୍କା 13ତମ କିସ୍ତିରେ ପ୍ରୋତ୍ସାହିତ କରିଛନ୍ତି, ଯେଉଁଥିରେ କି ପରିସ୍ଥିତିରେ ଓଡ଼ିଶା ବ୍ୟାଙ୍କରେ ଏବେ ଆକାଉଣ୍ଟଧାରୀଙ୍କୁ 2000 ଟଙ୍କା ଲେଖାଏଁ ବଣ୍ଟନ ହୋଇଛି। ତେବେ ଯେଉଁମାନେ ଯୋଗ୍ୟ ହିତକାରୀ ଅଛନ୍ତି, ଯଦି ଆପଣମାନେ ଭାବୁଛନ୍ତି ତାହେଲେ ଯଦି ଆପଣଙ୍କର ଜଣେ ଯୋଗ୍ୟ କୃଷକ ତଥାପି ଆପଣଙ୍କ ଟଙ୍କାକୁ ପାଇଛନ୍ତି କି ନାହିଁ ବ୍ୟାଙ୍କରେ ଅପଡେଟ୍ କରିନିଅନ୍ତୁ। ପରବର୍ତ୍ତୀ ଖବର ଆସିଲା ଛାତ୍ରଙ୍କୁ ଦିଆଯିବ ମାତୃତ୍ୱ ଛୁଟି। ସୂଚନା ଅନୁସାରେ ଛାତ୍ରକୁ କେବଳ ୟୁନିଭର୍ସିଟିସ୍ ପକ୍ଷରୁ ଏବେ ପିରିୟଡ୍ସ ଲିଭ୍ ପରେ ଏବେ ମାତୃତ୍ୱ ଛୁଟି ଉପହାର ଦିଆଯିବ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ବଡ଼ ନିୟମ ଜାରି କରାଯାଇଛି, ସମସ୍ତ ଛାତ୍ରଙ୍କୁ ମିଳିବ 6 ମାସର ମାତୃତ୍ୱ ଛୁଟି। ମୁଖ୍ୟମନ୍ତ୍ରୀ ଘୋଷଣା ପରେ ବିଶ୍ୱବିଦ୍ୟାଳୟର ବଡ଼ ନିୟମ ଏବେ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ଆସିଲା ଏସ୍ଏସ୍ ଗ୍ରୁପ ମହିଳାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ଏସ୍ଏଚ୍ ଗ୍ରୁପ ମହିଳାମାନଙ୍କୁ ଏବେ 4% ସୁଧ ଆକାରରେ ଗ୍ରୁପରେ ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍। ଯେଉଁମାନେ ପଞ୍ଚାୟତର 11 ଜଣିଆ ଗ୍ରୁପ କରିଛନ୍ତି ସେହି କଲ୍ୟାଣ ମାଧ୍ୟମରେ ଏବେ ଯେକୌଣସି ଗ୍ରୁପରେ ବ୍ୟାଙ୍କ ମାଧ୍ୟମରେ ଏବେ 4% ସୁଧ ଆକାରରେ ଲୋନ୍ ଆଣିପାରିବେ 50,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା ଆଜିର ପେଟ୍ରୋଲ ଓ ଡିଜେଲ ଦର ଜାଣନ୍ତୁ। ସୂଚନା ଅନୁସାରେ ପେଟ୍ରୋଲ ଓ ଡିଜେଲ ଦର ଭୁବନେଶ୍ୱରରେ ଆଜି ସମସ୍ୟା ଟିକେ କମିଛି। 103 ଟଙ୍କା ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 49 ଟଙ୍କା ଏବଂ 76 ପଇସା ରହିଛି। ବେରୋଜଗାରୀ ଯୁବକଙ୍କ ପାଇଁ ଖୁସି ଖବର। ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି, 1 ଏପ୍ରିଲ୍ରୁ ଏବେ ବେସରକାରୀଙ୍କର ଭତ୍ତା ଏବେ ବଢ଼ାଇ ଦିଆଯିବ। ଦେଶରେ ରୋଜଗାର ଏବେ ନ ପାଇ ବହୁତ ଲୋକ ଏବେ ଯୁବକ ପିଢ଼ିମାନେ ବୁଲୁଛନ୍ତି। ରାଜ୍ୟ ସରକାର ଏବେ ସମସ୍ତ ବେରୋଜଗାରୀଙ୍କ ଭତ୍ତାକୁ ଏବେ 25 ଟଙ୍କା ଭାବେ ଦେବେ ବୋଲି ସ୍ଥିର ରଖିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା ଖୋଲା ରହିବ ଅଙ୍ଗନବାଡ଼ି। ଗ୍ରୀଷ୍ମ ଛୁଟିରେ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର, ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ କାର୍ଯ୍ୟକ୍ରମ ନିୟମ ଅନୁଯାୟୀ ଏବେ ଆରମ୍ଭ କଲେ, ତେବେ ରାଜ୍ୟ ସରକାର ଖରାକୁ ଦୃଷ୍ଟିରେ ରଖି ଗ୍ରୀଷ୍ମକାଳୀନରେ ଏବେ ସମସ୍ତ ସ୍କୁଲ 1ରୁ 10 ତାରିଖ ଯାଏଁ ଗ୍ରୀଷ୍ମକାଳୀନ ବନ୍ଦ ରଖିବା ପାଇଁ ସୂଚନା ଦେଇଛନ୍ତି। ହେଲେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ନାହିଁ, ପ୍ରତ୍ୟେକ କାର୍ଯ୍ୟକାରୀ ଦିବସରେ 7:30ରୁ 10:00 ଯାଏଁ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଖୋଲା ରହିବ। ପରବର୍ତ୍ତୀ ଖବରଟି ଆସିଲା ଇସମ କାର୍ଡ଼ରେ ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ ସୁବିଧା। ଶ୍ରମିକ ପିଲାମାନଙ୍କୁ ମିଳିବ ଏବେ ପାଠପଢ଼ାର ସୁବିଧା। ପୋର୍ଟାଲରେ ଯୋଡ଼ି ହେଲା ନୂଆ ଫ୍ୟୁଚର କେନ୍ଦ୍ର। ଏବେ ସମ ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଏଣିକି ଶ୍ରମିକଙ୍କ ପିଲାଙ୍କୁ ପାଠପଢ଼ାର ସୁବିଧା ମିଳିବା ସହିତ ଏବେ 28 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। 14 ତାରିଖ ସୁଦ୍ଧା ସମସ୍ତଙ୍କର ପୋର୍ଟାଲରେ ଏବେ ଅସଂଖ୍ୟତ ଲୋକ ଆପ୍ଲାଏ କରିଛନ୍ତି। ତେବେ ଏହି ସୂଚନାକୁ ନେଇ କେନ୍ଦ୍ର ସରକାର ଇସମ କାର୍ଡ଼ରେ ଯେଉଁ ଗରିବ ପିଲାମାନେ ଅଛନ୍ତି ସେମାନଙ୍କ ପାଠପଢ଼ା ପାଇଁ ସୁବିଧା ସହିତ 2,00,000 ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପ୍ରଦାନ ଦିଆଯିବ। ପରବର୍ତ୍ତୀ ଖବରଟି ଆସିଲା ଖୁସି ଖବର ଚାଷୀଙ୍କ ପାଇଁ ଆସିଲା। ଚାଷୀଙ୍କୁ ଏବେ ପୁଣି ମିଳିବ 4,000 ଟଙ୍କା। ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ 2 ଗୁଣ ବଢ଼ିଲା, ଏଣିକି 2,000 ଟଙ୍କା ଆଉ ମିଳିବନି। ପ୍ରଥମରେ କେନ୍ଦ୍ର ସରକାର ଖାତାଙ୍କୁ 2,000 ଟଙ୍କା ଚାଷୀ ଖାତାଙ୍କୁ ଟ୍ରାଞ୍ଜାକ୍ସନ୍ କରୁଥିଲେ,
ବର୍ତ୍ତମାନ ଏବେ ଆଉ ଦୁଇ କୋଣ ବଢ଼ାଇ ଦେଇଛନ୍ତି। ଚାଷୀଙ୍କ ଖାତାକୁ ଏବେ 4000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ଏବେ ଚାଷୀମାନଙ୍କୁ ରାଜ୍ୟ ସରକାର ଦେବେ ଗାଈ କିଣି ବା ଗାଈ ଚାଷ କଲେ 10% ପର୍ଯ୍ୟନ୍ତ ଏବେ ଚାଷୀଙ୍କୁ ମିଳିବ ଡିସକାଉଣ୍ଟ।